ରୋନାଙ୍କ ବାହାଘର କେବେ ହେବ? ବାହାଘର କେମିତି ହେବ? କେତେ ଲୋକ ଆସିବେ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ରୋନାଙ୍କ ବାହାଘରରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଏହି ପ୍ରଶ୍ନକୁ ନେଇ ଏବେ ଦର୍ଶକମାନଙ୍କ ମଧ୍ୟରେ ବହୁତ ଚର୍ଚ୍ଚା ଚାଲିଛି। ତେବେ ଆଜିର ଭିଡିଓରେ ଆମେ କୌଣସି ନିଶ୍ଚିତ ରାଶି କହିବୁ ନାହିଁ, କାରଣ ବାହାଘରର ମୋଟ ବଜେଟ୍ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ତଥ୍ୟ ସାମ୍ନାକୁ ଆସିନାହିଁ। ତେବେ ସାଧାରଣ ବାହାଘରର ଖର୍ଚ୍ଚ ଏବଂ ସୋସିଆଲ ମିଡିଆରେ ଚାଲୁଥିବା ଚର୍ଚ୍ଚା ଆଧାରରେ ଏକ ଅନୁମାନ ନିଶ୍ଚିତ କରାଯାଇପାରେ। ପ୍ରଥମେ ଆସିବା ଯାଉଛି ବାହାଘର ଭେନ୍ୟୁ ବା ମଣ୍ଡପ ଖର୍ଚ୍ଚକୁ ନେଇ। ଯଦି ବାହାଘର ପାଇଁ ଭଲ ମଣ୍ଡପ କିମ୍ବା ବଡ଼ ହଲ୍ ବୁକ୍ କରାଯାଏ, ତେବେ ଏଥିପାଇଁ ଭେନ୍ୟୁ ଅନୁସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଯଦି ସାଜସଜ୍ଜା ମଧ୍ୟ ଏହାରେ ସାମିଲ ହୁଏ, ତେବେ ଖର୍ଚ୍ଚ ଆହୁରି ବଢ଼ିପାରେ। ଦ୍ୱିତୀୟ ବଡ଼ ଖର୍ଚ୍ଚ ହେଉଛି ଡେକୋରେସନ୍। ଆଜିକାଲି ବାହାଘରରେ ଷ୍ଟେଜ୍ ଡେକୋରେସନ୍, ଫୁଲର ସାଜସଜ୍ଜା, ଲାଇଟିଂ, ଫଟୋ ଜୋନ୍ ଏବଂ ଅନ୍ୟାନ୍ୟ ସଜାଣି ପାଇଁ ଭଲ ରକମର ଟଙ୍କା ଖର୍ଚ୍ଚ ହୁଏ। ରୋନାଙ୍କ ବାହାଘର ଯଦି ବଡ଼ ଆୟୋଜନ ହୁଏ, ତେବେ ଡେକୋରେସନ୍ ଖର୍ଚ୍ଚ ମଧ୍ୟ ଲକ୍ଷାଧିକ ହୋଇପାରେ। ଏବେ ଆସିବା ଯାଉଛି ଖାଦ୍ୟ ଖର୍ଚ୍ଚକୁ ନେଇ। ବାହାଘରରେ ଅତିଥିଙ୍କ ସଂଖ୍ୟା ଅନୁସାରେ ଖାଦ୍ୟର ଖର୍ଚ୍ଚ ହୋଇଥାଏ। ଯଦି ଶହ ଶହ କିମ୍ବା ହଜାର ହଜାର ଅତିଥି ଆସନ୍ତି, ତେବେ ଖାଦ୍ୟ ଖର୍ଚ୍ଚ ମଧ୍ୟ ବହୁତ ବଡ଼ ହୋଇପାରେ। ମେନୁରେ ଭେଜ୍, ନନ୍ଭେଜ୍, ମିଠା, ଡେଜର୍ଟ ଏବଂ ଅନ୍ୟାନ୍ୟ ଖାଦ୍ୟ ଥିଲେ ଖର୍ଚ୍ଚ ଆହୁରି ବଢ଼ିପାରେ। ଏହାପରେ ଆସୁଛି ବାହାଘରର ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି। ବର୍ତ୍ତମାନ ଅନେକ ବାହାଘରରେ ସିନେମାଟିକ୍ ଭିଡିଓ, ପ୍ରିଡିଂ ସୁଟ୍, ଡ୍ରୋନ୍ ଭିଡିଓ ଏବଂ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯାଉଛି। ଯଦି ଏହି ସବୁ ସେବା ନିଆଯାଏ, ତେବେ ଏଥିପାଇଁ ମଧ୍ୟ ଭଲ ରକମର ଟଙ୍କା ଖର୍ଚ୍ଚ ହୋଇପାରେ। ରୋନାଙ୍କ ବାହାଘରରେ ଡ୍ରେସ୍ ଏବଂ ଗହଣା ମଧ୍ୟ ଏକ ବଡ଼ ଖର୍ଚ୍ଚ ହୋଇପାରେ। ବର ଏବଂ କନ୍ୟାଙ୍କ ପୋଷାକ, ପରିବାରର ସଦସ୍ୟମାନଙ୍କ ଡ୍ରେସ୍, ମେକଅପ୍ ଏବଂ ଗହଣା ସବୁକିଛି ମିଶି ମୋଟ ଖର୍ଚ୍ଚ ଅନେକ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଏହାଛଡ଼ା ନିମନ୍ତ୍ରଣ, ଯାତାୟାତ, ରହିବା ବ୍ୟବସ୍ଥା, ମେହମାନଙ୍କ ଆତିଥ୍ୟ, ମେକଅପ୍ ଆର୍ଟିଷ୍ଟ, ମ୍ୟୁଜିକ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ବାହାଘରର ମୋଟ ବଜେଟକୁ ବଢ଼ାଇପାରେ। ତେବେ ସମସ୍ତ ଖର୍ଚ୍ଚକୁ ଏକାଠି ଅନୁମାନ କଲେ ରୋନାଙ୍କ ବାହାଘର ସାଧାରଣ ଆୟୋଜନ ହେଲେ ଏକ ରକମର ବଜେଟ୍ ହୋଇପାରେ। ଆଉ ଯଦି ବଡ଼ ମାପରେ ଆୟୋଜନ ହୁଏ, ତେବେ ଖର୍ଚ୍ଚ ଅନେକ ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ହୋଇପାରେ। କିନ୍ତୁ ଏଠାରେ ଏକ କଥା ସ୍ପଷ୍ଟ କରିଦେବା ଜରୁରୀ। ରୋନାଙ୍କ ବାହାଘରର ନିଶ୍ଚିତ ବଜେଟ୍ କେତେ, ଏନେଇ କୌଣସି ଅଫିସିଆଲ ଘୋଷଣା ନଥିବାରୁ ଏହି ସବୁ କେବଳ ଅନୁମାନ ଆଧାରିତ ଆଲୋଚନା। ବର୍ତ୍ତମାନ ସୋସିଆଲ ମିଡିଆରେ ରୋନାଙ୍କ ବାହାଘରକୁ ନେଇ ଅନେକ ପ୍ରକାରର ଚର୍ଚ୍ଚା ଦେଖିବାକୁ ମିଳୁଛି। କେହି କହୁଛନ୍ତି ବାହାଘର ବଡ଼ ଧୁମଧାମରେ ହେବ, ଆଉ କେହି କହୁଛନ୍ତି ଅତି ସାଧାରଣ ଭାବରେ ହେବ। ତେବେ ଶେଷରେ ରୋନାଙ୍କ ବାହାଘର କେମିତି ହେବ, କେତେ ଲୋକ ଯୋଗଦେବେ ଏବଂ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ, ଏହା ସମୟ ଆସିଲେ ହିଁ ସ୍ପଷ୍ଟ ହେବ। ଆପଣମାନଙ୍କ ମତରେ ରୋନାଙ୍କ ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହୋଇପାରେ? ଆପଣଙ୍କ ଅନୁମାନ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ନୂଆ ନୂଆ ଓଡ଼ିଆ ନ୍ୟୁଜ୍ ଓ ଭାଇରାଲ୍ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଆଜି ରୋନାଙ୍କ ବାହାଘର ସଜିଛି ଘର ଆଜି ରଙ୍ଗରେ, ବାଜୁଛି ଢୋଲ ବାଜୁଛି ମହୁରୀ, ଖୁସି ଛାଇଛି ସାରା ନଗରେ। ଓ ରୋନା ରୋନା ଆଜି ତୋର ବାହାଘର, 7 ଜନମର ସାଥୀ ମିଳିଲା, ଖୁସିରେ ହସୁଛି ତୋର ଘର। ଗଲା ଆଜି ବାହାଘର ମଣ୍ଡପ, ଫୁଲରେ ହସୁଛି ଦୁଆର, ସାଙ୍ଗସାଥୀ ସବୁ ଆସିଗଲେ, ଖୁସିରେ ନାଚୁଛି ପରିବାର। ଆଜିଠାରୁ ନୂଆ ଜୀବନ, ନୂଆ ଏକ ସ୍ୱପ୍ନର ଘର। ରୋନା ଆଉ ତାଙ୍କ ସାଥୀ ହେଲେ ଦୁହେଁ 7 ଜନମର। ରୋନାଙ୍କ ବାହାଘର
खुशी रे नाचुची सारा घर बर आसिला बाजिला से हो नाई प्रेम रे भरी गला मनर घर सिंदूर रंग रे सजिला जीवन हाथ रे हाथ रहिब सदा सुख दुख रे साथी होई चालिबे दुहे जीवन पथरे सदा आजिर एही शुभ मुहूर्त मने रहिब सारा जीवन जी बाहाघर मंडप फूलरे हसुची दुआर सांग साथी सबु आसी गले खुशी रे नाचुची परिवार आजी ठारू नुआ जीवन नुआ एक स्वप्नर घर रोना आउ तांको साथी हेले दुहे सात जनमर जीरोनांक बाहाघर खुशी रे नाचुची सारा घर बर आसिला बाजिला से हो नाई प्रेम रे भरी गला मनर घर सिंदूर रंग रे सजिला जीवन हाथ रे हाथ रहिब सदा सुख दुख रे साथी होई चालिबे दुहे जीवन पथरे सदा आजिर एही शुभ मुहूर्त मने रहिब सारा जीवन आजी रोनांक बाहाघर सजिची घर आजी रंग रे बाजुची ढोल बाजुची महुरी खुशी छाईची सारा नगरे ओ रोना रोना आजी तोर बाहाघर सात जनमर साथी मिलिला खुशी रे हसुची तोर घर।